ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଓଡିଶାର ଗୋଟେ ମହାନ ନେତା ବିଷୟରେ। ସେ ହେଲେ ମୟୂରଭଞ୍ଜର ମହାରାଜା ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେବ। ସେ ନିଜେ ଜଣେ ରାଜା ହୋଇ ମଧ୍ୟ ଲୋକଙ୍କ ପାଇଁ ବହୁତ କିଛି କରିଥିଲେ। ସେ ଥିଲେ ଜଣେ ମହାନ ରାଜଯୋଗ ନେତା, ସାହିତ୍ୟିକ ଓ ସାମାଜିକ କର୍ମୀ। ଆସନ୍ତୁ, ତାଙ୍କ ଜୀବନୀକୁ ଏହି ଭିଡିଓ ମାଧ୍ୟମରେ ଭଲ ଭାବରେ ଜାଣିବା। ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେବ 1901 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ମୟୂରଭଞ୍ଜର ମହାନ ଭଞ୍ଜ ବଂଶର ଦାୟଦ ଥିଲେ। ସେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ସାନ ପୁଅ ଥିଲେ। ତାଙ୍କ ବଡ ପୁଅ ଥିଲେ ପ୍ରତାପ ଚନ୍ଦ୍ର ଭଞ୍ଜଦେବ, ଯିଏ ମହାରାଜା ହେଇଥିଲେ। ତାଙ୍କ ପୂର୍ବପୁରୁଷ ମାନେ ମୟୂରଭଞ୍ଜକୁ ଗୋଟେ ସମୃଦ୍ଧ ରାଜ୍ୟ କରିଥିଲେ। ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେବ ପିଲାବେଳୁ ବହୁତ ମେଧାବୀ ଛାତ୍ର ଥିଲେ। ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ବଡ ପୁଅ ପ୍ରତାପ ଚନ୍ଦ୍ର ଭଞ୍ଜଦେବ ଗୋଟେ ଭଲ ପ୍ରଭାବଶାଳୀ ରାଜା ଥିଲେ, କିନ୍ତୁ ତାଙ୍କ ସାନ ପୁଅ ମଧ୍ୟ କମ ନଥିଲେ। ସେ ଆମ ପାର୍ଲାମେଣ୍ଟରେ ଏମପି ଥିଲେ। ଏବେ ଯାଇ ତ ଆମେ ତାଙ୍କର ପ୍ରାରମ୍ଭ ବିଷୟରେ ଜାଣିଲେ। ଚାଲନ୍ତୁ, ତାଙ୍କ ବୈବାହିକ ଜୀବନ ବିଷୟରେ ଜାଣିବା। ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେବ ବକ୍ସରର ରାଜକନ୍ୟାକୁ ବିବାହ କରିଥିଲେ। ତାଙ୍କର ଆଉ କେହି ପୁଅ ନଥିଲେ, ତେଣୁ ସିଏ ସେଇଠି ହିଁ ରାଜ୍ୟ ଶାସନ କଲେ ଓ ତାଙ୍କ ପୁଅ ମାନେ ଆଜି ବି ସେଠି ରାଜା ହେଇ ଅଛନ୍ତି। ସିଏ ଥିଲେ ଜଣେ ସଚ୍ଚୋଟ ରାଜବଂଶୀ, ତ ସିଏ ଭ୍ରଷ୍ଟାଚାର ବିରୋଧରେ ଥିଲେ। ସେ କଂଗ୍ରେସ ନେତାମାନଙ୍କ ପଛରେ ଲାଗି ପଡିଥିଲେ। ଦିନେ ରାତିରେ ସେ ନେହେରୁକୁ କହିଲେ କି ତୁମର ସବୁ କଳା କାରନାମା ମୁଁ ପର୍ଦ୍ଦାଫାଶ କରିଦେବି। ତା ପରଦିନ ହିଁ ମେ 5, 1959ରେ ସେ ମୃତ୍ୟୁବରଣ କରିଲେ। ଚାରିଆଡେ ଡିକ୍ଲେୟାର କରି ଦିଆଗଲା କି ସେ ବାଥରୁମରେ ପଡି ମରିଗଲେ, କିନ୍ତୁ ଲୋକ କଥା ଅଛି କି ତାଙ୍କୁ ବିଷ ଦେଇ କଂଗ୍ରେସ ନେତାମାନେ ହିଁ ମାରି ଦେଇଥିଲେ। ତାପରେ ତାଙ୍କର ସବୁ ପ୍ରକାର ଦୁର୍ନୀତି ପର୍ଦ୍ଦାଫାଶର ଫାଇଲ ବନ୍ଦ କରିଦିଆଯାଇଥିଲା। ଖାଲି ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେବ ନୁହେଁ, ତାଙ୍କ ଭଳି ହଜାର ହଜାର ନେତାଙ୍କର ଜୀବନ ନିଆ ହେଇଛି। ଠିକ ସେମିତି ସୁଭାଷ ଚନ୍ଦ୍ର ବୋଷଙ୍କ ସହ ମଧ୍ୟ ହେଇଥିଲା। ଆପଣମାନେ ଯଦି ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ବି ଡିଟେଲରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡିଓକୁ ସବସ୍କ୍ରାଇବ କରନ୍ତୁ ଓ କିଛି ଦିନ ମଧ୍ୟରେ ଭିଡିଓ ଦେଖନ୍ତୁ।